ମୋ ଗାଁ ଆଜି କାହିଁକି ଖୁବ୍ ମତୁଆଲା ଲାଗୁଛି ଗାଁ ମହାମାରୀର ଦୁଃଖରେ ଭାଙ୍ଗି ପଡ଼ିନାହାନ୍ତି ଗାଁ ମଣିଷ ସେମାନଙ୍କ ପାଖରେ ପହଞ୍ଚିଛନ୍ତି ବିଦେଶ ଫେରନ୍ତା ପୁଅ ବୋହୂ ଫାଙ୍କା ପଡ଼ିଥିବା ଘର ପୁରୀ ଉଠିଛି ନୀରବ ନିସ୍ତବ୍ଧ ଘର ଅଗଣାଟା ଆଜି ବେଶ ଚଳଚଞ୍ଚଳ ଲାଗୁଛି ନିଜର ସୁଖ ସୁବିଧାକୁ ସହରର ଚାକଚକ୍ୟ ଭିତରେ ସାଉଁଟୁଥିବା ଯୋଗ୍ୟ ପୁଅ ଗାଁରେ ସମୟ ବିତାଉଛି ଯେଉଁ ନୁଆଣିଆ ଚାଳ ଘରେ ଡିବିଆ ଲୁହରେ ସେ ପାଠ ପଢ଼ିଥିଲା ସେଇ ଘର ଅନେକ ଦିନ ଅଳନ୍ଧୁ ମାଡ଼ିବା ପରେ ଆଜି ଭାରି ସଫା ଲାଗୁଛି ଆଜି ସେ ଯନ୍ତ୍ରବାକ୍ସ କଲମ ଆଉ ରଫ୍ ଖାତା ପାଇଁ ଜିଦି କରୁନି କି ମୁହଁ ମାଡ଼ି ଶୋଉନି ଖୁବ୍ ନୀରବ ପାଲଟି ଯାଇଛି ଗୋଟିଏ ବୋଲି ପୁଅ ବାହା ହୋଇ ବୋହୁ ଆସିଥିଲା ଯେ କେଉଁଠି ଆଠ ଦିନ ଘରେ ରହିନି ଯାଇଛି ଯେ ଯାଇଛି ଆଜି କିନ୍ତୁ ସେଇ ବୋହୁ ଗାଁରେ ଘର କରିବାକୁ ପୁଅକୁ କହୁଛି ବାପାଙ୍କୁ ଚିଠା ଆଉ ପଇସା ଧରେଇ ସଉଦା ପାଇଁ ପଠାଉଛି ଠିକ୍ ପୁଅ ପରି ନାତି ଟୋକାଟା ରିମୋଟ ଜେସିବି ଆଉ ଟେଡ଼ି ପାଇଁ ଜିଦି କରୁଛି ସେ ବୋଧେ ବୁଝିନି ଗାଁରେ ଏସବୁ ମିଳିବନି ତଥାପି ପୁଅ ତାକୁ କାଲି ଆଣିବ କହି ଭଣ୍ଡାଇ ଚାଲିଛି କେମିତିକା ସମୟ ଆସିଛି କେଜାଣି ଏତେ ସବୁ ଖୁସି ଛାଏଁ ଛାଏଁ ହାତରେ ଧରା ଦେଇଛି ପୁଅ ସଞ୍ଜ ବେଳକୁ ସାଇ ମଝିରେ ବସି କେତେ କ'ଣ କଥା ପଚାରୁଛି ଧାନ କେତେ ଫଳୁଛି ମଜୁରୀ ପିଛା କେତେ ଟଙ୍କା ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତଙ୍କ କଥା କିଏ କେଉଁଠି ଅଛି ଘରକୁ ଆସିଛି କି ନାହିଁ ସବୁତକ କଥା ଅନେକ ଦିନ ତଳୁ ପାଶ୍ୱରୀ ଦେଇଥିବା ସେଇ କଥାକୁ ଆଜି ପୁଣି ମନେ ପକାଉଛି ଯେଉଁ ଘର ଡିହକୁ ବିକ୍ରି କରିବ ବୋଲି ଅନେକ ଥର କହୁଥିଲା ଆଜି ସେ ଡିହରେ କେତେ କ'ଣ କାମ କରୁଛି ବୁଢ଼ା ମଣିଷଟା ଲଗାଇଥିବା ବାଇଗଣକୁ ବାଲ୍ଟିରେ ନେଇ ପାଣି ଦେଉଛି ନଳକୂପ ମୂଳ ସଫା କରୁଛି ବୋହୂ ବି ବଦଳି ଯାଇଛି ଲାଗୁଛି ମୋ ଗାଁଟା ସାରା ସମସ୍ତଙ୍କ ସୁଖ ଫେରି ଆସିଛି ମୋ ଗାଁଟା ସାରା ସମସ୍ତଙ୍କ ସୁଖ ଫେରି ଆସିଛି।